1 ଗ୍ଲାସ ଘୋଳ ଦହିରେ ଶୁଣ୍ଠି ଚୂର୍ଣ୍ଣ 1 ଗ୍ଲାସ ଘୋଳ ଦହିରେ ଶୁଣ୍ଠି ଚୂର୍ଣ୍ଣ ମିଶାଇ ପାନ କଲେ ଅର୍ଶ ରୋଗ ଜନିତ ଯନ୍ତ୍ରଣାରୁ ଉପଶମ ମିଳିଥାଏ। ଜାମୁ ଗଛର ପତ୍ରକୁ ପାଣିରେ ସିଝାଇ ସକାଳେ ଓ ସନ୍ଧ୍ୟାବେଳେ ପାନ କଲେ ଅର୍ଶ ରୋଗ ଭଲ ହୋଇଥାଏ। କୋଚିଳା ମଞ୍ଜିକୁ ଗୋମୂତ୍ରରେ ଘୋରି ତାହାକୁ ନିୟମିତ ଅର୍ଶରେ ଅଙ୍କୁରରେ ଲଗାଇଲେ କିଛି ଦିନ ମଧ୍ୟରେ ଅର୍ଶ ଅଙ୍କୁର ଶୁଖି ଝଡ଼ି ପଡ଼ିଥାଏ। ଫଳରେ ଅର୍ଶ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯାଇଥାଏ। ନାଗେଶ୍ୱରର କେଶର ବା ପଦ୍ମର କେଶରରେ ଲହୁଣୀ ଓ ଚିନି ମିଶାଇ ନିୟମିତ ପାନ କଲେ ଅର୍ଶ ରୋଗରୁ ଉପଶମ ମିଳିବା ସହିତ ଏହି ରୋଗ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯାଇଥାଏ। ନିମ୍ବ ମଞ୍ଜିକୁ ଶୁଖାଇ ଗୁଣ୍ଡ କରି ସକାଳେ ଓ ସନ୍ଧ୍ୟାରେ ଖାଲି ପେଟରେ 3 ଗ୍ରାମ ଗୁଣ୍ଡ ପାଣି ସହିତ ସେବନ କଲେ ଅର୍ଶ ଭଲ ହୋଇଯାଇଥାଏ। ହଳଦୀ ଗୁଣ୍ଡକୁ 7 ଥର ଅରଖ କ୍ଷୀରରେ ସିଝାଇ ଖରାରେ ଶୁଖାଇ ପୁଣି ଅରଖ କ୍ଷୀର ଦ୍ୱାରା ମିଶାଇ କୋଳି ଭଳିଆ କରିକି ହଳି ଗୁଳି କରି ତାକୁ ଛୋଟ ଛୋଟ କରିକି ଯଦି ଖରାରେ ଶୁଖାଇ ରଖନ୍ତୁ ଏବଂ ସକାଳେ ଓ ସନ୍ଧ୍ୟାବେଳେ ଶୌଚଠାରେ ଗୋଟିଏ ଗୁଳିକୁ ଛେପ କିମ୍ବା ପାଣି ସହିତ ଘୋରି ଅର୍ଶ ଦ୍ୱାର ବାହାରେ ଥିବା ଅଙ୍କୁରରେ ଲଗାଇଲେ କିଛି ଦିନ ମଧ୍ୟରେ ତାହା ଶୁଖିକି ଝଡ଼ି ଯାଇଥାଏ। ଅଁଳାକୁ ଶୁଖାଇ ଗୁଣ୍ଡ କରି ସକାଳେ ବା ସନ୍ଧ୍ୟାରେ ଖାଇଲେ ଅର୍ଶ ରୋଗରୁ ଲାଭ ମିଳିଥାଏ। ଗାଜର ରସ ସକାଳେ ଓ ସନ୍ଧ୍ୟାରେ ପିଇଲେ ଅର୍ଶରେ ବିଶେଷ ଭାବେ ଲାଭ ମିଳିଥାଏ। 12ଟା ପରେ ଖାଇଲା ପରେ ବା ମଧ୍ୟାହ୍ନ ଭୋଜନ କଲା ପରେ 1 ଗ୍ଲାସ ଘୋଳ ଦହିରେ 1.5 ଚାମଚ ବା 2 ଚାମଚ ଜୁଆଣି ଗୁଣ୍ଡ 1 ଗ୍ରାମ ଗୋଲମରିଚ ଗୁଣ୍ଡ ଓ ସନ୍ଧବ ଲବଣ ଟିକେ ମିଶାଇ ପିଇଲେ ଅର୍ଶ ପୁରା ଭଲ ହୋଇଯାଇଥାଏ ଆଉ କେବେ ବି ବାହାରି ନଥାଏ। ପିପୁଳି ଚୂର୍ଣ୍ଣ 1/2 ଚାମଚ ଭଜା ଜିରା 1/2 ଚାମଚ ତଥା ଅଳ୍ପ ସନ୍ଧବ ଲୁଣକୁ ଘୋଳ ଦହିରେ ମିଶାଇ ସକାଳେ ଖାଲି ପେଟରେ ପିଇଲେ ଅର୍ଶରେ ଲାଭ ମିଳିଥାଏ। ଶତାବରୀ ଚୂର୍ଣ୍ଣରେ ମିଶ୍ରି ମିଶାଇ 1 ଚାମଚ କରି ଖାଇଲେ ଅର୍ଶ ଭଲ ହୋଇଯାଇଥାଏ। ଘୋଳ ଦହିରେ ଶୁଣ୍ଠି ସନ୍ଧବ ଲବଣ ଜିରା ଗୁଣ୍ଡ ଏବଂ ଟିକେ ହେଙ୍ଗୁ ମିଶାଇ ଖାଇଲେ ଅର୍ଶ ଭଲ ହୋଇଯାଇଥାଏ।